Hello my dear students, welcome you all to my YouTube channel Mukta's Education। ତାହେଲେ ପିଲାମାନେ, ଏବେ ତ ତୁମର ସମର ଭ୍ୟାକେସନ୍ ସରିଗଲାଣି ଆଉ ସ୍କୁଲ ବି ଖୋଲିଯିବ ପ୍ରାୟ 20 ତାରିଖରେ ଏବଂ ଜୁନ୍ 21 ହେଉଛି ଆମର ବିଶ୍ୱ ଯୋଗ ଦିବସ। ତେଣୁ ବିଶ୍ୱ ଯୋଗ ଦିବସ ଉପଲକ୍ଷେ ଗୋଟେ ଛୋଟ ଓଡ଼ିଆ ରଚନା ତୁମ ସ୍କୁଲ ପିଲାମାନଙ୍କ ପାଇଁ। ତାହେଲେ ଆସ ଆମେ ଜାଣିବା। ତାହେଲେ ପ୍ରଥମେ ଉପକ୍ରମ ଦେଖ ପିଲାମାନେ, ସଂସ୍କୃତରେ ଅଛି, ଶରୀର ମାଧ୍ୟମ ଖଳୁ ଧର୍ମ ସାଧନମ। ତାର ଅର୍ଥ ହେଲା, ଶରୀର ସୁସ୍ଥ ରହିଲେ ଯାଇ ମନ ସୁସ୍ଥ ରହେ। ତେଣୁ ଶରୀରର ସୁସ୍ଥତା ପାଇଁ ନିୟମିତ ଯୋଗ ବ୍ୟାୟାମ କରିବା ଆବଶ୍ୟକ। କେବଳ ଖାଦ୍ୟ ଓ ପାନୀୟରେ ସୁସ୍ଥ ଶରୀର ଗଠନ ସମ୍ଭବ ହୋଇନଥାଏ। ପରିଷ୍କାର ପରିଚ୍ଛନ୍ନତା ସାଙ୍ଗକୁ ନିୟମିତ ବ୍ୟାୟାମ ଶରୀରକୁ ସୁନ୍ଦର ଓ ସୁସଂଗଠିତ କରିଥାଏ ଏବଂ ଯୋଗ ବ୍ୟାୟାମ କରୁଥିଲେ ସଦା ଦେହ ମନ ସୁସ୍ଥ ରହେ। ପ୍ରତ୍ୟେକଟି କାର୍ଯ୍ୟ ସହଜେ ହୋଇଣ ବିଜୟ ଝରଣା ବହେ। ଶାରୀରିକ ସ୍ୱାସ୍ଥ୍ୟ ଉପରେ ମାନସିକ ସ୍ୱାସ୍ଥ୍ୟ ନିର୍ଭର କରେ ଏବଂ ମାନସିକ ସ୍ୱାସ୍ଥ୍ୟ ଉପରେ ଶାରୀରିକ ସ୍ୱାସ୍ଥ୍ୟ ନିର୍ଭର କରେ। ଶରୀର ସୁସ୍ଥ ରହିଲେ ମନ ମଧ୍ୟ ପ୍ରଫୁଲ୍ଲ ରହେ। ସେଥିପାଇଁ ଯୋଗ ଓ ବ୍ୟାୟାମ ନିତାନ୍ତ ଆବଶ୍ୟକ। ମନ ପ୍ରଫୁଲ୍ଲ ରହିଲେ ତା'ର ସୁପ୍ରଭାବ ଶରୀର ଉପରେ ପଡ଼ିଥାଏ। ଯୋଗ କଲେ ପାଠ ଭଲ ମନେ ରହେ। ବ୍ୟକ୍ତିର ଧୈର୍ଯ୍ୟ, ସାହସ ଓ ଶୃଙ୍ଖଳା ଜ୍ଞାନ ବଢ଼ିଥାଏ। ବ୍ୟକ୍ତିର କାର୍ଯ୍ୟ କରିବାର ଶକ୍ତି ବଢ଼ିଥାଏ। ଏବଂ 2014 ମସିହା ସେପ୍ଟେମ୍ବର 27 ତାରିଖରେ ଜାତିସଂଘର ସାଧାରଣ ପରିଷଦରେ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଯୋଗର ଉପାଦେୟତା ବର୍ଣ୍ଣନା କରି ଯୋଗର ପ୍ରଚାର ଓ ପ୍ରସାର ପାଇଁ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଏହି ପ୍ରସ୍ତାବ ବିଶ୍ୱ ନେତୃବୃନ୍ଦଙ୍କ ଦ୍ୱାରା ସ୍ୱୀକୃତି ଲାଭ କଲା। ସବୁଠାରୁ ଉଲ୍ଲେଖନୀୟ ଏହିକି ଯେ ଜାତିସଂଘ ଇତିହାସରେ ରେକର୍ଡ ସ୍ଥାପନ କରି 175ଟି ଦେଶ ଆନ୍ତର୍ଜାତୀୟ ଯୋଗ ଦିବସ ସଂକଳ୍ପର ସହ ପ୍ରାୟୋଜକ ହେଲେ। ବର୍ତ୍ତମାନ ଶେଷ କଥା ଦେଖ, ଯାହାଫଳରେ 2014 ମସିହା ଡିସେମ୍ବର 11 ତାରିଖରେ ଜୁନ୍ 21 ତାରିଖକୁ ଆନ୍ତର୍ଜାତୀୟ ଯୋଗ ଦିବସ ରୂପେ ଜାତିସଂଘ ସ୍ୱୀକୃତି ପ୍ରଦାନ କଲା। ଏଣୁ 2015 ମସିହାର ଜୁନ୍ 21 ହେଉଛି ପ୍ରଥମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଦିନ ରାଜପଥଠାରେ ହୋଇଥିବା ସମାରୋହରେ 84ଟି ଦେଶର ପ୍ରାୟ 35,985 ଜଣ ବ୍ୟକ୍ତି ଭାଗ ନେଇ ବିଶ୍ୱ ରେକର୍ଡ ପ୍ରତିଷ୍ଠା କରିଥିଲେ। ସେହିଦିନ ବିଶ୍ୱର ପ୍ରାୟ 192ଟି ଦେଶରେ ପାଳିତ ହୋଇଥିଲା ଆନ୍ତର୍ଜାତୀୟ ଯୋଗ ଦିବସ। ତାହେଲେ ପିଲାମାନେ, ତୁମକୁ ଯଦି ଏ ସର୍ଟ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବ। Thank you.